ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଶ୍ରଦ୍ଧା ଓ ସମ୍ମାନ। ପଲ୍ଲୀ ଚେତନା ଅଗଣାରୁ ଆଜ୍ଞା ଚକ୍ରଧର ପଣ୍ଡା। ଛୋଟିଆ କଥାଟିଏ, ଆମର ଶାସ୍ତ୍ର ପୁରାଣ କହୁଛି ଆଉ ଦାର୍ଶନିକ, ମହାନ ଦାର୍ଶନିକ ଚାଣକ୍ୟ ବି କହିଛନ୍ତି ଯେ ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ। ଆଜ୍ଞା, ଏଇ କଥାଟି କିନ୍ତୁ ସବୁବେଳେ ସତ ହୁଏ ନାହିଁ, କ୍ଷେତ୍ର ବିଶେଷରେ ଏହା ସତ ହୋଇଥାଏ, ସବୁବେଳେ ସତ ହୁଏ ନାହିଁ। ଏଇ ଯେଉଁ କଥା କହିଲି, ଇତିହାସରେ ମଧ୍ୟ ତାହାର ପ୍ରମାଣ ରହିଛି। ଆମେ ଗୋଟିଏ ଉଦାହରଣ ନେବା, ପୃଥ୍ୱୀରାଜ ଜୟଚନ୍ଦ୍ର ଓ ମୋହମ୍ମଦ ଘୋରୀର ସମ୍ପର୍କକୁ। ଯେ ଜୟଚନ୍ଦ୍ରଙ୍କର ଶତ୍ରୁ ଥିଲେ ପୃଥ୍ୱୀରାଜ, ମହମ୍ମଦ ଘୋରୀର ଶତ୍ରୁ ମଧ୍ୟ ଥିଲେ ପୃଥ୍ୱୀରାଜ। ଏଣୁ ଜୟଚନ୍ଦ୍ର ମହମ୍ମଦ ଘୋରୀକୁ ମିତ୍ର ଭାବରେ ଗ୍ରହଣ କଲେ। ଠିକ୍ ଅଛି, ଜୟଚନ୍ଦ୍ର ମିତ୍ର ଭାବରେ ଗ୍ରହଣ କରିଥିଲେ, କିନ୍ତୁ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ମିତ୍ର ଭାବରେ ଗ୍ରହଣ କରିପାରିଲେ ନାହିଁ, କଲେ ନାହିଁ। ଉପରେ ସାମୟିକ ପାଇଁ ମିତ୍ର ଭାବରେ ଗ୍ରହଣ କରିଥିଲେ, କାରଣ ପରବର୍ତ୍ତୀ ସମୟରେ ମହମ୍ମଦ ଘୋରୀ ଜୟଚନ୍ଦ୍ରକୁ ହାଣିଥିଲା। ମିତ୍ର କ'ଣ ତାର ମିତ୍ରକୁ ହତ୍ୟା କରିଥାଏ? ମହମ୍ମଦ ଘୋରୀ ସେ କାମ କଲା। ଜୟଚନ୍ଦ୍ର ମିତ୍ର ବୋଲାଉଥିବା ଜୟଚନ୍ଦ୍ରକୁ ହତ୍ୟା କଲା ଏବଂ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କଲା ସାରା ଭାରତ ବର୍ଷରେ। କି ବିରାଟ କ୍ଷତି ହେଇଗଲା ଏ ଦେଶରେ, ଏଇ ଜାତିର, ଏ ସଂସ୍କୃତିର, ଏ ସଭ୍ୟତାର। ଏଣୁ ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହୋଇନଥାଏ, ଏଥିପ୍ରତି ଆମେ ମଧ୍ୟ ସତର୍କ ରହିବା ଆବଶ୍ୟକ। ବାର୍ତ୍ତା ଶେଷ କରୁଛି ଆଜ୍ଞା।